ସବୁବେଳେ କରୁଛୁ, ପ୍ରଭୁଙ୍କର ସତ୍ସଙ୍ଗ ଆମେ ସବୁବେଳେ ହିଁ କରୁଛୁ, କାରଣ ଆମେ ତାଙ୍କ ଆଶ୍ରିତ ମୋ ଭଗବାନ ଝିଅ। ଓମ୍ ଶ୍ରୀ ମ ଶ୍ରୀ ଶ୍ରୀ ସାରଥୀ ଦେବାୟ। ମୋ ପାଇଁ ଯେତେ ବର୍ଷ ମୁଁ 2010ରୁ ଗଲିଣି, କିନ୍ତୁ ସେ ମୋ ପାଇଁ ପ୍ରକୃତ ଭଗବାନ। ସବୁବେଳେ ପୂର୍ଣ୍ଣ ହେଇଛି, ଯିଏ ବିଶ୍ୱାସରେ ଡାକିଛି ସେ ସବୁବେଳେ ଆମକୁ ହାତ ଠିଆ କରିକି ଡାକିଛି। ଆମେ ସେଗୁଡ଼ାକ ଶୁଣିପାରୁ ନାହିଁ। ଯିଏ ଭାବେ ଗୋଟେ ସ୍କୁଲର ବହୁତ ଅଛନ୍ତି ଶିକ୍ଷକ, କେଉଁ ଛାତ୍ର କେଉଁ ଶିକ୍ଷକକୁ ଭଲ ପାଉଛି କହିହେବ କି? କହିହେବନି। ଯିଏ ଚୟନ କରିବ ତା ଶିକ୍ଷକକୁ, ସେଇଭଳି ଆମର ସେ ଗୁରୁ, ଆମ ଭଗବାନ, ମୋ ଶିକ୍ଷକ, ମୋ ସବୁ ପ୍ରକାର ସିଏ ମୋ ପ୍ରଭୁ। ସେଟା ଆପଣ ବିଶ୍ୱାସ କରିବେନି, ମୋ ଭିତର କଥାଟା ଆପଣ କେମିତି କହିବି? ମୋ ପ୍ରଭୁ ମୋ ପାଇଁ ଭଗବାନ। ଭାଇ ଯେତେବେଳେ ଗୀତ ବୋଲିଲେ ମୁଁ ସମ୍ଭାଳିପାରିଲି, କାରଣ ପ୍ରଭୁ ସବୁ ସବୁ ବାଗଡ଼ା ଦେଇକି ସବୁ ଅସୁବିଧା ପଡ଼ିଛି। ଗାଡ଼ି ଷ୍ଟାଣ୍ଡରେ ବାଗଡ଼ା, ଚପଲ ଷ୍ଟାଣ୍ଡରେ ବାଗଡ଼ା, ଗାଈ ବାଗଡ଼ା, ସବୁ ଗାଈ ପିଇକି ସବୁ ଡିଜେଲ କେତେରେ ପକେଇଛନ୍ତି। 2 କୋଟି ଟଙ୍କା ପ୍ରଭୁ ରଖିଥିଲେ, ଚୋରି ଗୁଣ୍ଡା ହେଇଗଲା, ସୁନାମୁନା ବହୁତ ସାହାଯ୍ୟ କରନ୍ତି, ସବୁ ସାହାଯ୍ୟ ଲୋକ ଦୁଃଖ ପାଆନ୍ତି। ମୁଁ ତେହରେ ବସି ରହିବା ଗଲି, ମୁଁ ଟିଭି ଦେଖି ଗଲି, ମୁଁ ସବୁବେଳେ କଷ୍ଟ କରେ, ମୁଁ ଖାଇବା ସମୟ ନ ପାଏନି, ମୁଁ ସନ୍ଧ୍ୟା 5ଟା ବେଳେ ଏତେ ପଇସା ବିକଳା ଥିଲି। ପ୍ରଭୁ ଯେତେବେଳେ କହିଲେ ଦୁଃଖ ପଡ଼ିଛି, ଠାକୁର ଘରେ ଗାଧା ଗାଁରେ କହନା, ମୁଁ ସେଇଥିରୁ ଜାଣିଲି ସଂସାର ବିଷୟରେ। ଆଜ୍ଞା ମୁଁ ପ୍ରଭୁ ସାର କଥା ହେଇଛି, ମୁଁ ବହୁତ ମାନେ ଅଳ୍ପ ଦିନେ ଯାଇକି ପ୍ରଭୁଙ୍କ ପାରିବି ସେବା କରେ। ସେଠି ପିମ୍ପୁଡ଼ି ଭଳିଆ ଧାର, ଆଜ୍ଞା ଲୋକ କହୁଛନ୍ତି ଇଏ ହେଲା ସିଏ ହେଲା। ଲାଗୁଛି ଆମ ଅଞ୍ଚଳରେ ତ ଏମିତି ସତ୍ସଙ୍ଗ ଆଗରୁ ପ୍ରାୟ କେବେ ହେଇନାହିଁ, କିନ୍ତୁ ଏଇ ଇଏଟା ଗୋଟେ ମାନେ ଆମର ପରିବେଶଟାକୁ ଗୋଟେ ବହୁତ ସୁନ୍ଦର ଲାଗୁଛି ଆମକୁ। ଏଇ ଭଗବାନଙ୍କର ନାମ କୀର୍ତ୍ତନ ଆଜିକାଲି ଯେଉଁ ଇଣ୍ଟରନେଟ୍ ଯୁଗରେ ଯେଉଁ ସମସ୍ତେ ପ୍ରାୟ ମୋବାଇଲରେ ବ୍ୟସ୍ତ ଥିବାବେଳେ ଏଇ ଠାକୁରଙ୍କର ନାମ ନେବାକୁ କେହି ପ୍ରାୟ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି, କିନ୍ତୁ ଏତେ ଖୁସି ଲାଗୁଛି ଗୋଟେ ଏଇ ଏତେ ଲୋକଙ୍କର ସମାଗମ ଆଉ ଏଇସବୁ ମାନେ ଆଜିକାଲି ଠାକୁରଙ୍କ ନାଁକୁ କେତେ ଜଣ ଇଏ କରୁଛନ୍ତି, କେହି ପ୍ରସ୍ତୁତ ପ୍ରାୟ ନାହାନ୍ତି ସମସ୍ତେ ଇଏ କରିବାରେ, କିନ୍ତୁ ଏତିକି ବହୁତ ଖୁସି ଲାଗୁଛି ଆମ ଆମ ଅଞ୍ଚଳରେ ଏଇ ଗୋଟେ ଏଭଳିଆ ସତ୍ସଙ୍ଗ ହେଇଥିବାରୁ ଆମେ ବହୁତ ଖୁସି ଲାଗୁଛୁ। ମୁଁ ତାଙ୍କ ଅନୁଭୂତି ମୁଁ କହିପାରିବିନି, ମାନେ ସିଏ ମୋ ପାଇଁ କ'ଣ, ମୋ ପାଇଁ ମାନେ ଭଗବାନଙ୍କୁ ମୁଁ ଦେଖିନି, କିନ୍ତୁ ଭଗବାନ ମୁଁ ଜାଣିପାରୁଛି ଏଇ ହେଉଛନ୍ତି ମୋର ଭଗବାନ। ହଁ ହଁ ମୁଁ 2011ରେ ଗଲି, ମୁଁ ସେମିତି ସୌଭାଗ୍ୟ ପାଇନି। ଆଶ୍ରମ 2012 ଆମେ ଯାଉଛୁ, ଆମେ ବହୁତ ଖୁସି ଅଛୁ। ଆମ ଉପତା ସମିତିର ଏଇଟା ସେକେଣ୍ଡ ସତ୍ସଙ୍ଗ, ଆମେ ସେଥିରୁ ସମସ୍ତେ ଓଡ଼ିଶାରୁ କିଛି ମାନେ କିଛି କିଛି ଜାଗାରୁ ବି ଲୋକ ଆସିଛନ୍ତି। ଯଦି ପ୍ରଭୁଙ୍କର ଯାହା ହଉଥିଲା ଦିବ୍ୟ ଲୀଳା, ଯଦି ସିଏ ଦିବ୍ୟ ଥିଲା ଆମମାନଙ୍କ ପାଇଁ ସମସ୍ତଙ୍କର ପାଇଁ ଦିବ୍ୟ ଥିଲା, ତାହେଲେ ପ୍ରଭୁଙ୍କର ଯେଉଁ ମହାପ୍ରଳୟ ହୋଇଗଲା ଏଇଟା କେମିତି ଅଦିବ୍ୟ ହେଇଗଲା ଆମ ପାଇଁ ଆମେ ଜାଣିପାରିଲୁନି। ମିଡ଼ିଆ କଥାରେ ପଡ଼ି ପର କଥାରେ ପଡ଼ି ଆମେ ତାକୁ ବି ଲକ୍ଷ୍ୟ ଡୋଲେଇ ଦେଲେ ଭୟରେ। ମହାପ୍ରସାଦ ମାଗଣା କରାଯାଇଥିଲା, କାରଣ ପ୍ରଭୁ କହନ୍ତି କେବଳ ସାଥୀ ମନ୍ଦିରରେ ଜ୍ଞାନ ବି ମାଗଣା ଦିଆଯାଉଥିଲା, ସତ୍ସଙ୍ଗ ମାଗଣା ଦିଆଯାଉଥିଲା, ଆଉ ଜ୍ଞାନ ଆଉ ଅର୍ଣ୍ଣ ସବୁବେଳେ ମାଗଣା ହିଁ ପ୍ରସାଦ ସେବନ କରାଯାଉଥିଲା। କାରଣ ପ୍ରଭୁ କହନ୍ତି ଯେସା ଅର୍ଣ୍ଣ ଏସା ମନ, ଯେସା ଅର୍ଣ୍ଣ।
Thank you.